ସମସ୍ତଙ୍କୁ ସର୍ବପ୍ରଥମେ ଶୁଭ ସକାଳ ଏବଂ ସମସ୍ତ ବିଏଲଓ ସାର୍ମାନଙ୍କୁ ମୋର ଆଦରଣୀୟ ନମସ୍କାର ଜଣାଉଛି। ଆଜିର ଏହି ଭିଡ଼ିଓର ମାଧ୍ୟମ ହେଲା ଆମ ବିଏଲଓ ସାର୍ମାନେ କେମିତି ତାଙ୍କର ଗରୁଡ଼ ଆପ୍ଲିକେସନ୍ ସାହାଯ୍ୟରେ ଜଣେ ଭୋଟରଙ୍କର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ ବା ସିଫ୍ଟିଂ କେମିତି କରିବେ ଗରୁଡ଼ ଆପ୍ଲିକେସନ୍ ସାହାଯ୍ୟରେ। ତ ମୁଁ ସମସ୍ତ ବିଏଲଓ ସାର୍ମାନଙ୍କୁ ପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଲେକ୍ସନ୍ ଇନଫର୍ମେସନ୍କୁ ବହୁତ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଇଲେକ୍ସନ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟି ବହୁତ ସାହାଯ୍ୟ ହେବ। ଆଗକୁ ମୁଁ ଆପଣମାନଙ୍କ ଗରୁଡ଼ ଆପ୍ଲିକେସନ୍ ବିଷୟରେ ଆହୁରି ବହୁତ ଭଲ ଭିଡ଼ିଓ ମଧ୍ୟ ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଜି ବିଷୟ ହେଲା ଆପଣମାନେ ଯେଉଁ ବିଏଲଓ ସାର୍ମାନେ ଆମର କେମିତି ଆମର ଜଣଙ୍କର ଭୋଟର ଆଇଡ଼ିକୁ ସିଫ୍ଟିଂ କରିବେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ଚାଲନ୍ତୁ ଆଉ ଡେରି ନକରି ଆଗକୁ ବଢ଼ିବା। ତ ସମସ୍ତ ଆମର ଯେଉଁ ବିଏଲଓ ସାର୍ମାନେ ଅଛନ୍ତି ବୁଥ୍ ଲେବଲ୍ ଅଫିସର ଯେଉଁ କୁହାଯାଏ, ବିଏଲଓ ଯେଉଁ ଗାଁରେ ସବୁ ଟିଚର୍ ସାର୍ମାନେ ସବୁ ଅଛନ୍ତି ତାଙ୍କର ମୋବାଇଲରେ ଆପଣଙ୍କର ନିଜ ମୋବାଇଲରେ ଗରୁଡ଼ ଆପ୍ଲିକେସନ୍ ଆଶା କରୁଛି ଇନଷ୍ଟଲ୍ କରିନେଇଥିବେ। ତାକୁ ସିମ୍ପ୍ଲିଫାଇ ଓପନ୍ କରିବେ। ଓପନ୍ କଲେ ଆପଣଙ୍କର ଏମିତି ଗରୁଡ଼ ଆପ୍ଲିକେସନ୍ର ହୋମ୍ ପେଜ୍ ଆସିଯିବ। ସମସ୍ତ ବିଏଲଓ ସାର୍ମାନଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ନିଜର ଯେଉଁ ଗରୁଡ଼ ଆପ୍ଲିକେସନ୍କୁ ଭର୍ସନ୍ 4.1.1 ନ୍ୟୁ ଭର୍ସନ୍ ଅପଡ଼େଟ୍ କରିଦିଅନ୍ତୁ। ଯାହାଫଳରେ ଆପଣ ନୂଆ ଫିଚର୍ ସବୁ ଯେଉଁ ଆପଣଙ୍କର ନୂଆ ଫିଚର୍ର ସବୁ ସୁବିଧା ଆପଣ ଉପଲବ୍ଧ ହୋଇଯିବ। ତ ଆପଣଙ୍କର ଗରୁଡ଼ ଆପ୍ଲିକେସନ୍ ଓପନ୍ ହୋଇଗଲା ପରେ ଇଏ ହେଉଛି ଆପଣଙ୍କର ଗରୁଡ଼ ଆପ୍ଲିକେସନ୍ର ହୋମ୍ ପେଜ୍। ତ ସମସ୍ତ ବିଏଲଓ ସାର୍ମାନେ ଯେଉଁ ଆମର ଯେଉଁ ଫର୍ମ ସବୁ ଥିବ ଫର୍ମସ୍ ଉପରେ କ୍ଲିକ୍ କରିବେ। ସମସ୍ତେ ଆପଣଙ୍କର ଯେଉଁ ଉପରେ ଯେଉଁ ଡ୍ୟାସବୋର୍ଡ଼ ଉପରେ 3ଟା ରୋ ଅଛି ସେ ରୋ ଉପରେ କ୍ଲିକ୍ କରିବେ। ରୋ ଉପରେ କ୍ଲିକ୍ କରି ଫର୍ମସ୍କୁ ଆସିବେ। ଫର୍ମସ୍କୁ ଆସିଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଫର୍ମ 8 ଯେଉଁ ମାଇଗ୍ରେସନ୍ କରେକ୍ସନ୍ ଏପିକ୍ ରିପ୍ଲେସମେଣ୍ଟ PWD ମାର୍କିଂ ଏ ଯେଉଁ ଫର୍ମ 8 ସମସ୍ତେ ବିଏଲଓ ସାର୍ମାନେ ଜାଣିଥାନ୍ତୁ। ଏଇଟା ହେଉଛି ଆପଣଙ୍କର 8 ନମ୍ବର ଫର୍ମରେ ଯେଉଁ ସିଫ୍ଟିଂ କରାଯିବ 8 ନମ୍ବର ଫର୍ମରେ। ତ ଏଇଠି ଦେଖନ୍ତୁ ଯେତେବେଳେ ଆପଣ ଫର୍ମସ୍ ଉପରେ କ୍ଲିକ୍ କଲେ 8 ନମ୍ବର ଫର୍ମରେ କ୍ଲିକ୍ କଲେ ଆପଣଙ୍କର ସିଫ୍ଟିଂ ଅଫ୍ ରେସିଡେନ୍ସ ଫର୍ମ ଆସିଗଲା ପରେ ଏଇଠି ଆପଣଙ୍କର ଯଦି ଆପଣଙ୍କର ଯେଉଁ ଲୋକେସନ୍ଟା ଅନ୍ ଅଫ୍ ଥିବ ତାହେଲେ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ତ ଏଇଟା ଆପଣ ଲୋକେସନ୍ ଅନ୍ କରିଦେବେ। ତାପରେ ଦେଖନ୍ତୁ ଏଇଠୁ ଆପଣଙ୍କର ଫର୍ମ 8 ସିଫ୍ଟିଂ ଅଫ୍ ରେସିଡେନ୍ସ ଫର୍ମ ଷ୍ଟାର୍ଟ ହୋଇଯିବ। ତାପରେ ଆପଣଙ୍କୁ ଏଇଠି ଯେତେବେଳେ କହିବ ଡୁ ୟୁ ଅଲରେଡ଼ି ହ୍ୟାଭ୍ ଭୋଟର ଆଇ ଡ଼ି, ୟେସ୍, ଯେହେତୁ ଆମ ପାଖରେ ଭୋଟର ଆଇ ଡ଼ି ଅଛି ତେଣୁ ହିଁ ଆମେ ଜଣଙ୍କର ଟ୍ରାନ୍ସଫର୍ କରିପାରିବା, ସିଫ୍ଟିଂ କରିପାରିବା। ତେଣୁ ଆପଣ ୟେସ୍ ଆଇ ହ୍ୟାଭ୍ କରିକି ନେକ୍ସଟ୍ କରିଦେବେ। ନେକ୍ସଟ୍ କଲା ପରେ ସେହି ବ୍ୟକ୍ତିଙ୍କର ଯାହାର ଆପଣ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ତାଙ୍କର ଏଇଠି ଭୋଟର ଆଇ ଡ଼ି ଦେବାକୁ ପଡ଼ିବ। ଯେତେବେଳେ ଆପଣମାନେ ଭୋଟର ଆଇ ଡ଼ି ଦେଇକି ଦେଲା ପରେ ଫେଜ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଫେଜ୍ ଡିଟେଲ୍ସ ଉପରେ କ୍ଲିକ୍ କଲେ ସେ ଆପଣଙ୍କର ଡାଟା ଇଲେକ୍ଟୋରାଲ୍ ରୋଲ୍ରୁ ସେ ଆପଣଙ୍କର ସର୍ଚ୍ଚ କରିଦେବ। ସର୍ଚ୍ଚ କଲେ ଆପଣ ନେକ୍ସଟ୍ କରିକି ସେହି ବ୍ୟକ୍ତିଙ୍କ ବିଷୟରେ ସବୁ ଦେଖିଦେବେ। ଦେଖିଦେଇକି ଆପଣଙ୍କର ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲେ ପ୍ରୋସିଡ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କୁ ଏଠି କହିବ ଯେଉଁ ପ୍ଲିଜ୍ ଏଣ୍ଟର ୟୋର୍ ପର୍ସନାଲ୍ ପାର୍ଟିକୁଲାର୍ସ। ଏଇଠି ମନେ ରଖିବେ ଯେ ଆପଣ କୌଣସି ଜିନିଷ ଏଣ୍ଟର କରିବାକୁ ପଡ଼ିବ ନାହିଁ, କେବଳ ଆଧାର ନମ୍ବର ଆଉ ମୋବାଇଲ୍ ନମ୍ବର। ତ ଏ ପ୍ଲିଜ୍ ଏଣ୍ଟର ୟୋର୍ ପର୍ସନାଲ୍ ପାର୍ଟିକୁଲାର୍ସରେ ଆପଣ କେବଳ ଯେଉଁ ବ୍ୟକ୍ତିଙ୍କର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ମୋବାଇଲ୍ ନମ୍ବର ଦେବେ। ଆଉ ଯାହା ବାକି ସବୁ ଯେଉଁ ଅଛି ମୋବାଇଲ୍ ନମ୍ବର ଅଫ୍ ରିଲେଟିଭ୍, ଇମେଲ୍ ଆଇ ଡ଼ି ଅଫ୍ ଆପ୍ଲିକାଣ୍ଟ, ଇମେଲ୍ ଆଇ ଡ଼ି ଅଫ୍ ରିଲେଟିଭ୍ ଏସବୁ ଅପସନାଲ୍। ଆପଣ ଯଦି ଥିବ ତାହେଲେ ଦେବେ, ନଚେତ୍ ଆପଣ ତାକୁ ଆଭଏଡ଼୍ ମଧ୍ୟ କରିପାରିବେ। ତ ତାପରେ ଆପଣ ଯେଉଁ ଆପଣଙ୍କର ଆଧାର ନମ୍ବର ମୋବାଇଲ୍ ନମ୍ବର ଦେଇସାରିଲା ପରେ ନେକ୍ସଟ୍ କରିଦେବେ। ନେକ୍ସଟ୍ କଲେ ଆପଣଙ୍କର ଦେଖନ୍ତୁ ୟୁ ହ୍ୟାଭ୍ ଚୁଜ୍ ଦ ଫିଲ୍ ଫର୍ମ 8 ଫର୍ ସିଫ୍ଟିଂ ଅଫ୍ ରେସିଡେନ୍ସ। ଆପଣଙ୍କୁ ଏଠି କହିବ ଯେ ଆପଣ ଫର୍ମ ନମ୍ବର 8ର ସିଫ୍ଟିଂ ଅଫ୍ ରେସିଡେନ୍ସ ଜଣଙ୍କର ସ୍ଥାନାନ୍ତରଣ କରିବା ପାଇଁ ଆପଣ ସିଲେକ୍ଟ କରିଛନ୍ତି। ତ ଆପଣ ତାକୁ କିଛି ନାହିଁ ନେକ୍ସଟ୍ କରିଦେବେ। ନେକ୍ସଟ୍ କଲେ ଆପଣଙ୍କୁ କହିବ ଏଠି ପ୍ରେଜେଣ୍ଟ ଅର୍ଡ଼ିନାରୀ ରେସିଡେନ୍ସ ଫୁଲ୍ ଆଡ୍ରେସ୍। ତ ଏଠି ଯେଉଁ ଆପଣଙ୍କୁ ଯେଉଁ ଭୋଟର ଦେଇଥିବେ ଆପଣଙ୍କୁ ସିଫ୍ଟିଂ କରିବା ପାଇଁ ସ୍ଥାନାନ୍ତରଣ କରିବା ପାଇଁ ତାଙ୍କର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ବର୍ତ୍ତମାନ ସେ ଯେଉଁଠିକୁ ଯିବାକୁ ଚାହୁଁଛନ୍ତି ବା ସେ ଯେଉଁଠି ରହୁଛନ୍ତି କରେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ତ ସମସ୍ତ ବିଏଲଓ ସାର୍ମାନେ ଆପଣଙ୍କର ଯେଉଁ ବ୍ୟକ୍ତିଙ୍କର କରେଣ୍ଟ ଆଡ୍ରେସ୍ ଯେଉଁଠିକୁ ସେ ଯିବାକୁ ଚାହୁଁଛନ୍ତି ବା କରେଣ୍ଟ ଆଡ୍ରେସ୍ ଯେଉଁଠି ରହୁଛନ୍ତି ତାଙ୍କ ସେଇ ଆଡ୍ରେସ୍ଟା ଏଠି ଦେବେ। ଆପଣଙ୍କର ଘର ନମ୍ବର ଦେବେ। ରିଜିଓନାଲ୍ ଲାଙ୍ଗୁଏଜଟା ଅଟୋମେଟିକ୍ ଆସିବ। ତାପରେ ମୁଁ ସବୁବେଳେ ସମସ୍ତ ବିଏଲଓ ସାର୍ମାନଙ୍କୁ ମୁଁ କହି ଆସୁଛି ଆଗରୁ ବି, ତ ଆପଣମାନେ ଯେତେବେଳେ ଷ୍ଟ୍ରିଟ୍ ଏରିଆ ଯେଉଁ ଲେଖୁଛନ୍ତି ଷ୍ଟ୍ରିଟ୍ ଏରିଆର ପୁରା ପର୍ଟିକୁଲାର ଯେମିତି ଏଠି ମୁଁ CTORII ପାର୍ଟ ନମ୍ବର 108 ଯେଉଁ ବ୍ରାକେଟ୍ରେ ଲେଖିଲି ଏମିତି ପୁରା ଷ୍ଟ୍ରିଟ୍ ଏରିଆରେ ପର୍ଟିକୁଲାର ଆଡ୍ରେସ୍ଟା ମେନସନ୍ କରିବେ। ଯାହାଫଳରେ ଆପଣଙ୍କର ଫର୍ମ ଯେତେବେଳେ ଯେଉଁ ଅଫିସରେ ଯେଉଁ ଆସାଇନ୍ ହେଉଛି ସେଇ ସମୟରେ ଆପଣଙ୍କର ଯେଉଁ ବ୍ୟକ୍ତି ଯେଉଁ ପାର୍ଟରେ ରହିବା କଥା ତାଙ୍କ ପାର୍ଟ ଆଉ
अदल बदल हम ना। तो ये स्ट्रीट एरियाटा मुझे मेंशन कर क्लारिटी देकी मेंशन करवा आपंकर टाउन पोस्ट ऑफिस तापर आपंकर पिन कोड तहसील ऑफिस ये सब देदेला आपन को देखो न्यू वर्सन बर्तमान आप जो गरुड़ एप्स रे सेक्शन नंबरटा आसी जाइए सेक्शन जो अच्छी एपटा यहाँ आप सेक्शन तक जानीथे ताहले देदेवे ना नदेले भी किसी असुविधा ना। तापर डिस्ट्रिक्ट आपंकर देदेवे जो डिस्ट्रिक्ट देलापर आपंकर एड्रेस प्रूफ रे देखो जो वाटर बिल इलेक्ट्रिसिटी बिल गैस कनेक्शन बिल सब गोटे वर्ष होइथिबार अछि। आधार कार्ड मध्य दे पारिबे पासबुक दे पारिबे कोनोसी आपणकर पट्टा अच्छी जमी पट्टा सेटा मध्य दे पारिबे आपणकर देखो मो पाखर मो जो लैंड ओनर जड़े पट्टा अच्छी तेणु जमी पट्टा अपलोड करदेवी। देखो ये डॉक्यूमेंट आप गैलरी को जाइए तापर जिते बेले आपंकर ये देखो ये क्रॉप करने को पड़ो निजे एडजस्ट करदे तापर टिक टिक उपर क्लिक करदे देखो प्रिव्यूटा आसीगला नेक्स्ट उपर क्लिक करेंगे नेक्स्ट उपर क्लिक कले आपन को देखो डिक्लेरेशन पेज आसीज जो व्यक्तिकर आपड़ी शिफ्टिंग ऑफ रेसिडेंस जार रेसिडेंस आप शिफ्टिंग कर जार भोटर आईडी को आपण अन्य जगह को शिफ्टिंग कर एप्लिकेंटर ना ऑटोमेटिक आसीज आपड़ केवल ये तार प्लेस ऑफ एप्लिकेंट जो जगह से अप्लाई करते से जगह जो नाटा देदेला सिंप्लीफाई डन उपर क्लिक करेंगे डन उपर क्लिक कले देखो आपंकर गोटे 5 मिनट आपंकर प्रिव्यू आसीज ये देखो ये लिखाई एप्लिकेंट शिफ्टिंग फॉर रेसिडेंट जो जगह को से जावाक चाहते जो नुआ जगह से जगार ये डिटेल्स आपंकर शो कर। तो सिंप्लीफाई आपण समस्त बिलो सार मैंने यहाँ भल भाव पढ़ीदे जहाँ जहाँ आप एंट्री करते हैं सठिक अच्छी कि ना जदि ठीक ना ताहले आपण क्रॉस चिन्ह उपर क्लिक करके बैक को जापर जदि ठीक अच्छी ताहले आपण सीधा तलू आसिकी आपण कन्फर्म बटन उपर क्लिक करदे आप जो कन्फर्म हो कन्फर्म बटन उपर क्लिक करदे आप कन्फर्म बटन उपर जनकर कन्फर्म मेसेज आसीज थैंक यू योर एप्लिकेशन हैज बीन सबमिटेड सक्सेसफुली ऑन डेट जो दिन आप अप्लाई करते से डेट्र डेट आसो आपंकर रेफरेंस आईडी आसीज जो व्यक्ति आप ट्रांसफर कर फॉर्म आपंकर कन्फर्म हो गले आपंकर एमती थैंक यू मेसेज आसीज। आशा करुच्ची समस्त बीएलओ सार मैंने ये वीडियो साहाय्य गोटे गोटे स्टेप भल भाव में बुझी जाइए तो ये वीडियो को भल भाव में देखिए भल भाव में बुझे तापर जाए जनकर जो शिफ्टिंग करुवे एड्रेस शिफ्टिंग करेंगे आपण को ये वीडियो माध्यम पूरा सरल और सहज डेस्क्राइब करने को चेष्टा करी मोर जिते अभिज्ञता अच्छी। तो आपण समस्त बीएलओ सार मान मोर यूट्यूब चैनल को आउ थे स्वागत जनाऊँ ये यूट्यूब चैनल को आपण मैंने आपण मानकर टेक्निकल इश्यू जहाँ भी अच्छे गरुड़ एप्स को लेकिन आप इलेक्शन मैटर को लेकिन आपण मैंने ये यूट्यूब चैनल को सब्सक्राइब करूँ बहुमात्रा शेयर करूँ आप बीएलओ सार मान मध्य या शेयर करूँ शेयर करके मो चैनल टी सब्सक्राइब करूँ एवं लाइक कमेंट शेयर करने भूलिए ना। तो समस्त बीएलओ साथी मानक मो चैनल तरफ बहुत बहुत धन्यवाद दूची। ये वीडियो को आप देखी सारापर आपणकर कौनसी फॉर्म 8 शिफ्टिंग ऑफ रेसिडेंस फॉर्म रे जो स्थानांतरण करने को कौन असुविधा हो ना। आशा करुँच आपण मानक ये वीडियो बहुत हेल्पफुल हम रही। नमस्कार।